ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗଙ୍କ ଦ୍ୱାରା ଗୁଡ଼ାରୀ ବିଜ୍ଞାପିତ ପରିଷଦରେ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବିଜ୍ଞାପିତ ପରିଷଦରେ ଆଠଟି ବସ୍ତିର ବାସିନ୍ଦାଙ୍କୁ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରିଛନ୍ତି। ଡ୍ରୋନ୍ ସାହାଯ୍ୟରେ ଗୁଡ଼ାରୀର ଆଠଗୋଟି ବସ୍ତିକୁ ଜନସଂଖ୍ୟାକୁ ନଜରରେ ରଖି ଚାରୋଟି ବସ୍ତିରେ ବିଭକ୍ତ କରି ସର୍ଭେ ହୋଇଥିଲା, କିନ୍ତୁ ଡ୍ରୋନ୍ରେ କିଛି ବସ୍ତିର ଫଟୋ ନ ବାହାରିବାରୁ କିଛି ବସ୍ତିବାସିନ୍ଦା ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେବା ଯୋଗୁଁ ବିଧାୟକ ଶ୍ରୀ ଗମାଙ୍ଗଙ୍କୁ ଉକ୍ତ ବସ୍ତିବାସିନ୍ଦା ଜଣାଇଥିଲେ। ବିଧାୟକ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ଲୋକଙ୍କୁ ବୁଝାଇଥିଲେ। ଗୁଡ଼ାରୀରୁ ସୁଶାନ୍ତ ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।